ପିଲାମାନେ ବଗ ଚିତ୍ର ଆଙ୍କିବା। ବଗ ଆମେ ଶୁଣିଛନ୍ତି କ'ଣ କାକ ସ୍ନାନ ବକ ଧ୍ୟାନ। ଆମର ଗୋଟେ ଛାତ୍ର ଜୀବନରେ ବଗର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଆମ ଗୁରୁ। କେମିତି ବଗ ଭଳିଆ ମାଛ ପଡ଼ୁ ନ ପଡ଼ୁ ବୁଝ ନ ବୁଝ ଯଦି ବାରମ୍ବାର କ'ଣ କରିବ ସେ ଅଭ୍ୟାସ ଜାରି ରଖିବ ନିଶ୍ଚୟ ତୁମେ ଦିନେ ଦିନେ ସକ୍ସେସ୍ ହେବ। ଅର୍ଥାତ୍ ଧ୍ୟାନ ପାଠଟା ନହେଲା ପର୍ଯ୍ୟନ୍ତ ତାକୁ ବସିକି ନିରୀକ୍ଷଣ କରିବା, ବୁଝିବାକୁ ଚେଷ୍ଟା କରିବା, ବିଶ୍ଳେଷଣ କରିବା ମନରେ। ବିଶ୍ଳେଷଣ ମାନେ କ'ଣ? ଏହାର ଅର୍ଥ କ'ଣ ହେଇପାରେ? ବାରମ୍ବାର ପଢ଼ିବା, ବୁଝିବା, ସବୁ ପ୍ରତ୍ୟେକ ଶବ୍ଦକୁ ନିଜ ମନରେ ଚିତ୍ର ଆଙ୍କିବାକୁ ଚେଷ୍ଟା କରିବା। ପାଠଟେ ବୁଝି ହେବ। କେମିତି ବୁଝି ହେବ ଦେଖିବା। ସମସ୍ତ ଚିତ୍ରର ଅର୍ଥ, ସମସ୍ତ ଶବ୍ଦର ଅର୍ଥ। କାହିଁକି ନା ଯେଉଁମାନେ ଲେଖିଛନ୍ତି ବହିପତ୍ର ଯାହା ବି ସେଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛନ୍ତି ତା'ର କିଛି ଯଥାର୍ଥତା ପାଇଁ ଦେଇଛନ୍ତି। ହୁଏତ କିଛି ଭୁଲ ମଧ୍ୟ ଥାଇପାରେ। ତୁମେ ବିଶ୍ଳେଷଣ କଲେ ଭୁଲ ମଧ୍ୟ ବୁଝିପାରିବ। କିନ୍ତୁ ସେ ଶବ୍ଦକୁ ଆଗେ ଠିକ୍ ବୋଲି ଧରିକି ତା'ର ବିଚାର ଚଲେଇବ କାହିଁକି କଥାଟି ଲେଖା ହେଲା। ତାପରେ ନିଶ୍ଚୟ ତୁମ ମନରେ ସେଇଟା ରହିବ ଆଉ ତୁମ ତା ଦେହରେ ବିଶାରଦ ହେଇଯିବ। ପାଠ ତ ମନେ ରହିବ ତୁମ ଦେହରେ କ'ଣ ହେଇଯିବ? ବିଶାରଦ। এটা କ'ଣ କରିବା ଆମେ? ହେଉଛି ବଗର ବଡି, ବଗର ବେକ। କ'ଣ କରିବା? ଆମ ଏଇଟା କ'ଣ କୁହନ୍ତି ତାକୁ? ବା ବେଙ୍କିଆ ବଗ। ଦେଖ ବଗଟି ପ୍ରାୟ କମ୍ପ୍ଲିଟ୍ ହେଇଗଲା। ବହୁତ ସହଜ ବଗଟା ଆଙ୍କିବା। ଟିକେ ହେଲା।